ଆଷାଢ଼ ଚାଲିଛି, ଆକାଶରେ ପୁଳା ପୁଳା ମେଘ, ହେଲେ ବର୍ଷାର ଦେଖା ନାହିଁ। ସେପଟେ ମୌସୁମୀର ଲୁଚକାଳି ଖେଳ ପାଇଁ ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଚାଷୀ। ବର୍ଷା ନହେଲେ ଚାଷୀ କରିବେ କ'ଣ? କେମିତି ପ୍ରତିପୋଷଣ କରିବେ ପରିବାର? ଆଷାଢ଼ରେ କଳାହାଣ୍ଡିଆ ମେଘ, ଲାଗୁଛି ଯେମିତି ଏଇନେ ବରଷିଯିବ, ହେଲେ ବର୍ଷୁନି ଜମା। ନହେଲେ ଝିପଝିପ୍ ହେଇ ବର୍ଷୁଛି ଯେ କୋଉ କାମକୁ ନୁହେଁ। ଏପଟେ ବର୍ଷାକୁ ଚାତକ ଭଳି ଚାହିଁ ଚାହିଁ ଦିନ କଟୁଛି ଚାଷୀର। କେଉଁଠି ଜମି ପଡ଼ିଆ ହୋଇ ପଡ଼ିଛି ତ ଆଉ କେଉଁଠି ତଳି ପଡ଼ିଛି, କିନ୍ତୁ ଆଗେଇ ପାରୁନି ଚାଷ କାମ। ମୌସୁମୀ ଲୁଚକାଳି ଖେଳୁଛି। ସେପଟେ କେମିତି ରୁଆ ବେଉଷଣ କରିବ ତାକୁ ନେଇ ଚିନ୍ତାରେ ଚଷାପୁଅ। ଚାଷ ଉଜୁଡ଼ିଗଲେ ବର୍ଷଯାକ ଖାଇବେ କ'ଣ, ଚଳିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। ଆମେ ତ ଚାଷ ଉପରେ ନିର୍ଭର କରୁ। ଆମର ଏଠି ପାଣିର ବହୁତ ଅସୁବିଧା ହୁଏ। ଆଉ ଯେଉଁ ବର୍ଷା ହେଉଛି, ତଳେ ପଡ଼ି ନ ପଡ଼ି ଝିପି ଝିପି ହେଇ ରହିଯାଉଛି। ଏମିତି ହେଇକିରି ଆମେ ଚାଷ ଏବେ ଯାଇ କରିପାରିନୁ। ଚାଷ ବର୍ଷା ଯଦି ଆଗରୁ ହେଇଥାନ୍ତା, ଆମର ତଳି ପଡ଼ିକିରି ଏତେବେଳକୁ ତଳି ଗଛ ହେଇଥାନ୍ତା। ସବୁ ଚାଷୀମାନେ ଭଗବାନଙ୍କ ଭରସାରେ ଉପରେ ଅଛନ୍ତି। ଗତ ବର୍ଷ ପୋଡ଼ି ଖଣ୍ଡରେ ଅଞ୍ଚଳରେ ମଡ଼ିକି ମରୁଡ଼ିରେ ପଡ଼ିକିରି ରହିଛୁ। ସରକାର କିଏ ମଧ୍ୟ ତ କିଛି ସାହାଯ୍ୟ କଲେନି। ସେଥିରେ ମଧ୍ୟ ଆଜି ତ ପର୍ଯ୍ୟନ୍ତ ବୋଲିକିରି ବର୍ଷା ବର୍ଷି କିଛି ନାହିଁ। ଆଉ ଏମିତି ଏତେବେଳକୁ ଧାନ ତଳି ପକେଇକିରି ତଳି ହେବା କଥା, ଆଉ କିଛି ତ ଏବେ ନାହିଁ। ଆଉ ସେମିତି ମରୁଡ଼ିରେ ପଡ଼ିକିରି ରହିଛୁ, ଆଉ କିଛି କିଏ ତ ସାହାଯ୍ୟ କରିବାକୁ ନାହିଁ। ଜୁନ୍ ମାସରେ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଛତ୍ରପୁର, ଚିକିଟି, ଦିଗପହଣ୍ଡି, ରଙ୍ଗେଇଲୁଣ୍ଡା, କୁକୁଡ଼ାଖଣ୍ଡି ଇତ୍ୟାଦି ଅଞ୍ଚଳର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେଉଁଠି ଧାନ ବୁଣା ହୋଇପାରିନି ତ କେଉଁଠି ତଳି ପଡ଼ିପାରିନି। ସେପଟେ ଜିଲ୍ଲା କୃଷି ଅଧିକାରୀ କହୁଛନ୍ତି କ'ଣ ନା ଗତ ବର୍ଷଠାରୁ ଭଲ ବର୍ଷା ହୋଇଛି। ଆକ୍ଚୁଆଲି ଆମର ଯେଉଁ IMD report ଅଛି, ସେଇଥିରେ ଆମର ଏତେ ପର୍ଯ୍ୟନ୍ତ ଆଭରେଜ୍ ହେଉଛି 163.1 ମିଲିମିଟର ହେବା କଥା। That is a standard for whole of the district. କିନ୍ତୁ ଗଲା ବର୍ଷ ଏହି ସମୟରେ 79 ମିଲିମିଟର ଥିଲାବେଳେ ହେଲା, ଆମର ଏ ବର୍ଷର ହେଉଛି 129 ମିଲିମିଟର ବର୍ଷା ହେଇଛି। ତ ସ୍ଥଳ ବିଶେଷରେ କେଉଁ କେଉଁ ବ୍ଲକରେ ମଧ୍ୟ ବେଶୀ ହେଇଥିବ, କାହିଁକିନା ଆମର ଯେଉଁ ରିପୋର୍ଟ କଲେକ୍ସନ୍ ହୁଏ, ସେଇଟା ଧରନ୍ତୁ ବ୍ଲକ ପଏଣ୍ଟରୁ କଲେକ୍ସନ୍ ହେଉଛି। ତେଣୁ ସେତେ ବେଶୀ ଡେଫିସିଏନ୍ସି ନାହିଁ। ମନସୁନ୍ ବର୍ତ୍ତମାନ ବହୁତ ଭଲ ଭାବରେ ଆସିଗଲାଣି। ଆଉ ଭାବୁଛୁ ଆସନ୍ତା 2-3 ଦିନ ଭିତରେ ଏଗୁଡ଼ା ସବୁ ଠିକ୍ ହେଇଯିବ। ଆଉ ଅଲରେଡ଼ି କାମ ଆମର ଚାଷର କାମ ଫୁଲ୍ ଫ୍ଲୋରେ ଚାଲିବା ଆରମ୍ଭ କଲାଣି। ବର୍ଷାକୁ ଚାଷୀକୂଳଙ୍କ ଅପେକ୍ଷା। ଆବଶ୍ୟକ ବର୍ଷା ହେଲେ ଚାଷୀଙ୍କ ଦୁଃଖ ଦୂର ହେବ ବୋଲି ଆଶା କରାଯାଉଛି। ଦିଗପହଣ୍ଡିରୁ ନାରାୟଣ ସେଠୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।